ପ୍ରଥମ ଶ୍ରେଣୀର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନର ପ୍ରଥମ ଭାଗର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଏହାର ବିଷୟବସ୍ତୁ ମଧ୍ୟ ପଢ଼ି ସାରିଛନ୍ତି। ତ ଆମ ଚାରିପାଖରେ ଥିବା ଜିନିଷ ଏବଂ ସଜୀବ ନିର୍ଜୀବ ଧାରଣାର ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା ଯେ ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ତ ଘର ଭିତରେ ଥିବା ଚାରୋଟି ଜିନିଷର ନାମ ହେଉଛି ଟିଭି, ଆଲମିରା, ଖଟ, ଚୌକି, ପଙ୍ଖା। ଦୁଇ ନମ୍ବର ପ୍ରଶ୍ନଟି ଦେଲା, ଘର ବାହାରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ତ ଗଛ, ପାହାଡ଼, ନଦୀ, ବାଘ, ସଡ଼କ ଓ ରାସ୍ତା। ତିନି ନମ୍ବର ପ୍ରଶ୍ନଟି ଦେଲା, ଚାରୋଟି ସଜୀବର ନାମ କୁହ। ଗଛ, ବାଘ, ମଣିଷ, କୁକୁର, ଏଗୁଡ଼ିକ ହେଉଛନ୍ତି ସଜୀବ। ଅର୍ଥ ଏମାନେ ବଢ଼ନ୍ତି, ଛୋଟରୁ ବଡ଼ ହୁଅନ୍ତି, ଏମାନେ ଚାଲିପାରନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଚାଲିପାରନ୍ତି, ଏମାନେ ଖାଦ୍ୟ ଖାଇଥାନ୍ତି, ଏମାନେ ବଂଶ ବିସ୍ତାର ମଧ୍ୟ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ଆମେ ସଜୀବ ବୋଲି କହୁ। ଚାରୋଟି ନିର୍ଜୀବର ନାମ କୁହ। ତ ପଥର ଖଣ୍ଡ, ବହି, ଖେଳନା, ପାହାଡ଼ ଇତ୍ୟାଦି ହେଉଛି ନିର୍ଜୀବ, କାରଣ ଏମାନଙ୍କର ଜୀବନ ନାହିଁ। ଅର୍ଥ ଏମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବେନି, ଏମାନେ ଛୋଟରୁ ବଡ଼ ହୋଇପାରିବେନି, ଏମାନେ ଖାଦ୍ୟ ଖାଆନ୍ତି ନାହିଁ କିମ୍ବା ଏମାନେ ବଂଶ ବିସ୍ତାର ମଧ୍ୟ କରନ୍ତି ନାହିଁ। 5 ନମ୍ବର ପ୍ରଶ୍ନଟି ଦେଲା, ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଲା, ହାତୀ ଓ ପିମ୍ପୁଡ଼ି ମଧ୍ୟରୁ କାହାର ଆକାର ବଡ଼? ତ ହାତୀର ଆକାର ବଡ଼। ଆମେ ଜାଣିଛନ୍ତି ହାତୀ ବଡ଼, ପିମ୍ପୁଡ଼ି ଛୋଟ ବା ସାନ। ଖ ପ୍ରଶ୍ନ ଦେଲା, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ କ'ଣ କହନ୍ତି? ସେମାନଙ୍କୁ ସଜୀବ କହନ୍ତି। ଗରେ ଦେଲା, ପଙ୍ଖା ଘୂରିଲେ କ'ଣ ହୁଏ? ପଙ୍ଖା ଘୂରିଲେ ପବନ ହୁଏ। ଘରେ ଦେଲା, କୁକୁର ଛୋଟରୁ କ'ଣ ହୁଏ? କୁକୁର ଛୋଟରୁ ବଡ଼ ହୁଏ। 6 ନମ୍ବର ପ୍ରଶ୍ନଟି ଦେଲା, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦିଅ। କରେ ଦେଲା, ଗଛଲତା ଖାଆନ୍ତି, ଏହା ଠିକ୍ ନା ଭୁଲ? ହଁ, ଏହା ଠିକ୍, କାରଣ ଏମାନେ ସଜୀବ। ଖରେ ଦେଲା, ଆମେ ପବନକୁ ଦେଖିପାରୁ, ଏହା ଭୁଲ, ଆମେ ପବନକୁ ଦେଖିପାରୁ ନାହୁଁ। ଗରେ ଦେଲା, ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ, ଏହା ଭୁଲ, କାରଣ ପଥର ନିର୍ଜୀବ ଅଟେ, ତ ସେଥିପାଇଁ ସେ ଛୋଟରୁ ବଡ଼ ହୁଏ ନାହିଁ। ଘରେ ଦେଲା, ଆମ ପରି ପିଲାମାନେ ନିର୍ଜୀବ, ଏହା ଭୁଲ, ଆମ ପରି ପିଲାମାନେ ସଜୀବ, କାରଣ ଏମାନେ ବଢ଼ିଥାନ୍ତି, ଏମାନେ ଚାଲିଥାନ୍ତି, ଏମାନେ ଖାଦ୍ୟ ଖାଇଥାନ୍ତି, ଏମାନେ ବଂଶ ବିସ୍ତାର କରନ୍ତି। 7 ନମ୍ବର ପ୍ରଶ୍ନଟି ଦେଲା, ପ୍ରଥମଟି ଦେଖି ଦ୍ୱିତୀୟଟି ପୂରଣ କର। ଯେପରି ଗାଈ ହମା ରଡ଼ି କରେ, ସେହିପରି କୁକୁର କୁକୁର ଭୋକେ। ଖରେ ଦେଲା, ଗଛଲତା ସଜୀବ, ଆଉ ଚୌକି ଚୌକି ନିର୍ଜୀବ। ଗରେ ଦେଲା, ମଟର ଗାଡ଼ି ନିର୍ଜୀବ, କଣ୍ଢେଇ କଣ୍ଢେଇ ମଧ୍ୟ ନିର୍ଜୀବ।